ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଟ୍ରେନିଂ ସେଣ୍ଟରରେ କ'ଣ ସବୁ କାମ କଲେ ବୁଣାକାର ଭାଇ ଭଉଣୀମାନେ, ପ୍ଲିଜ୍ ଭିଡ଼ିଓକୁ ପୁରା ଯାଏ ଦେଖିବେ, ନିଶ୍ଚିତ ଜାଣିପାରିବେ। ଆଉ ଯଦି ଆମ କାମ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ କାମ। ଏଇ ଯେଉଁ ଜିନିଷଟି ଆପଣମାନେ ଗୋଲ ଗୋଲ ଆକାରର ଦେଖୁଛନ୍ତି, ଏଇଟା ରସଗୋଲା ନୁହଁ ଆଜ୍ଞା, ଏଇଟା ହେଉଛି ଟସଲା। ଆକୁ ତ ଆମ ଘରର ଲକ୍ଷ୍ମୀ ବୋଲି ବି କହନ୍ତି, କାହିଁକିନା ଇଏ ଯେତେ ପର୍ଯ୍ୟନ୍ତ ଆମ ପାଖରେ ଅଛି, ସେତେ ପର୍ଯ୍ୟନ୍ତ ଆମ ପେଟ କେବେ ବି ଅପୋଷା ରହିବ। ଏଇ ଜିନିଷରୁ ଆମେ ଘିଚା, ଖିଅ ଇତ୍ୟାଦି ନିଜେ ବଳି ନିଜେ ପ୍ରସ୍ତୁତ କରୁ। ଗୋଟେ ଶାଢ଼ୀ ପାଇଁ ଯାହା ବି ମେଟେରିଆଲ ଦରକାର, ଆମେ ସେଇଥିରୁ ହିଁ ତିଆରି କରୁ। ଆମ ଗୋପାଳପୁରରେ ଛୋଟ ବଡ଼ ସମସ୍ତେ ଟସର ବାବଦରେ ବହୁତ କିଛି ଜାଣିଛନ୍ତି। ହୁଏତ ତାଙ୍କ ହିସାବରେ ମୁଁ ବହୁତ କମ୍ ଜାଣିଛି। ଏଇ ଭାଇ ଜଣକ ଯେଉଁ ଶାଢ଼ୀଟି ବୁଣୁଛନ୍ତି, ଏଇଟା ଟସର ଶାଢ଼ୀ ବୋଲି କହନ୍ତି। ଏଇଟା ପୁରା ନ୍ୟାଚୁରାଲ ଟସର ଶାଢ଼ୀ। ଟସର ଶାଢ଼ୀ ପାଇଁ ଆମେ ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷରେ ବହୁତ ନାଁ କମେଇଛୁ। କାରଣ ସମସ୍ତେ ଜାଣନ୍ତି, ହସ୍ତତନ୍ତ କହିଲେ ଗୋପାଳପୁରକୁ ବୁଝାଏ। ସେମାନେ ନିଜେ ପ୍ରଡକ୍ସନ କରନ୍ତି, ସବୁ ଜିନିଷ ହାତରେ ନିଜେ ତିଆରି କରନ୍ତି। ଭଗବାନଙ୍କର ପତିତ ପାବନ ବାନା ଯେଉଁ ବୁଣାକାର ବୁଣନ୍ତି, ସେ ବୁଣାକାର ଜାତିରେ ଜନ୍ମ ଆମର। ସେଥିପାଇଁ ନିଜକୁ ନିଜେ ଆମେ ଗର୍ବ ଅନୁଭବ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।